ହଁ କେଇଟିକି ଯିମୁ କାହା ଘରକୁ ଦେଖି ସମସ୍ତେ କୁଠା କରିଛି ନା ଆମକୁ ଦେବେ କହି ଆମେ କୁଠା ରହିଆସ ଆମ ତ ଚାଳ ଘର ଆମ ଚାଳ ଘର ରହିମୁ କେତେ ବର୍ଷ ଲାଗିବ ରହିଛନ୍ତି ଘରେ ଏ 40-50 ବର୍ଷ ଖଣ୍ଡେ ହେଲା କ'ଣ କିଛି ଘର ଘର ମିଳିନି ଆପଣଙ୍କୁ ମିଳୁନି ପା ଖାଇ ଦେଉଛନ୍ତି ବାତ୍ୟା ଯଦି ଆସିଲା ବର୍ତ୍ତମାନ କେମିତି ରହିବେ ଘରେ ଆମେ ଆଉ କି କରିମୁ ସେଇ ବାତ୍ୟା ଆଇନେ ମରୁ ବଞ୍ଚୁ ସେଇଟାର ପଡ଼ିମୁ କାହିଁକି ସରକାର ପକ୍ଷରୁ ଆପଣ କୌଣସି କିଛି ଆସିକି ଉଠାଇ ବାତ୍ୟା ଆସିଲେ ନେଇନାହାନ୍ତି ଦଉନାହାନ୍ତି ସରସାନା ଜାଗା ଏଟା ତ ସରସାନା ଜାଗାରେ ଆଜି 40-50 ବର୍ତ୍ତମାନ ଆସିଲାଣି ବର୍ତ୍ତମାନ କୌଣସି ସରକାରୀ କର୍ମଚାରୀ ଆପଣଙ୍କୁ ଆସିକି ବାତ୍ୟା ରେଟସୁ ନେଇକି ନେଉନାହାନ୍ତି ଆସିକି ହଁ ରେଡ଼କୁ ସବୁ ନେଉନାହାନ୍ତି ତ ଆମେ ଯିମୁ ଯାଉଛୁ ଗନେକି ହଉ ସେ ଯାହା ହେଉଛି ସେ ଧନୀ ଲୋକ ଗୁଡ଼ାକ ଖାଉଛନ୍ତି ଆମକୁ କେଇଟି ଦେନେ ଦେଉଛନ୍ତି ନା ଦେଉନାହାନ୍ତି ଆମେ କ'ଣ କରିବୁ ଏ 10 ବାତ୍ୟା ଏଇର ଗଲାଣି କିଛି ଆମକୁ ପ୍ରଶାସନ ଦେଉନି କି ପ୍ରଶାସନ କିଛି ବୁଝୁନି କି ଗଭର୍ଣ୍ଣମେଣ୍ଟ ବି କିଛି ଦେଉନି କି କେହି ବୁଝାବୁଝି କରୁନାହାନ୍ତି ଆମେ ଏଇଟା ପଡ଼ିକି ରହିଛୁ ଆଜି 30-40 ବର୍ଷ ହେଲା 50 ବର୍ଷ ହେଇଗଲା ଏପର୍ଯ୍ୟନ୍ତ ସୁଦ୍ଧା କିଛି ଆମକୁ ଦେଉନାହାନ୍ତି କିଛି ଆମକୁ ମିଳୁନି ଆମେ କ'ଣ କରିବୁ କେଉଁଠୁ ରହିବୁ ବାହ ପ୍ରଗତି ଗୋଲ୍ଡ ମିଲ୍କ ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ